ପୁନର୍ଜନ୍ମ ଏକ ଅଦ୍ଭୁତ କାହାଣୀ। ଆପଣ ଯଦି ଏହି ଭିଡ଼ିଓର ପାର୍ଟ 1 ଦେଖିନାହାନ୍ତି, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପାର୍ଟ 1 ଲିଙ୍କ୍ ଅଛି, ଜଲ୍ଦି ହିଁ ଦେଖି ନିଅନ୍ତୁ। ପୁନର୍ଜନ୍ମ ଏକ ଅଦ୍ଭୁତ କାହାଣୀ ପାର୍ଟ 2। ଖୋଲା ଝରକା ପଟେ ସାଏଁ ସାଏଁ ପବନ ଆସୁଥାଏ ଏବଂ ସେ ସମୟରେ ରାଜୀବ କିଏ ଜଣେ ସ୍ତ୍ରୀ ସ୍ୱରରେ କିଛି କହିବାର ଶବ୍ଦ ଆସିଲା। ଅନୁରାଗ, ମୁଁ ତୋତେ କେବେ ବି ଛାଡ଼ିବିନି। ତୁ ମୋତେ ଆଉ ମୋ ଛୁଆକୁ ମାରିଦେଲୁ। ମୁଁ ତୋତେ କେବେ ବି ଛାଡ଼ିବିନି ଅନୁରାଗ, ମୁଁ ତୋତେ ମାରିଦେବି କହି ଜୋରରେ ହସିବାର ଶବ୍ଦ ହେଉଥାଏ। ଏପରି ଭୟଙ୍କର ଶବ୍ଦ ଶୁଣି ରାଜୀବ ଭୟରେ ଘର କୋଣରେ କାନରେ ହାତ ଦେଇ ବସିଥାଏ। ତା ଦେହରୁ ଭୟରେ ଗମ ଗମ ଝାଳ ବହୁଥାଏ। ସେ କିଛି ଜାଣିପାରୁନଥାଏ ତା ସହିତ ଏସବୁ କ'ଣ ହେଉଛି। ସାରା ରାତି ସେ ସେହି ଘର କୋଣରେ ବସି କାଟିଦେଲା। ତା ପରଦିନ ରାତିରେ ରାଜୀବ ଶୋଇବା ପୂର୍ବରୁ ତା ରୁମ୍ର କବାଟ ଝରକା ଲକ୍ କରିନେଲା ଏବଂ ଶୋଇବା ଘର ବାହାରେ ବିଲୁଆର କର୍କଶ ଶବ୍ଦ ସେ କାଳ ରାତ୍ରିକୁ ପ୍ରକମ୍ପିତ କରୁଥାଏ। ଘଣ୍ଟା ଘଣ୍ଟା ଟିକ୍ ଟିକ୍ କରୁଥାଏ। ରାଜୀବ ନିଘୋଡ଼ ନିଦର ଶୋଇଥାଏ। ରାତିର ଠିକ୍ ଗୋଟେ ଟାଇମ୍ରେ ରାଜୀବ ଉପରେ ଗୋଟେ କଳା ଛାଇ ପରି ସ୍ତ୍ରୀ ଲୋକ ମାଡ଼ି ବସିଲା ଏବଂ ରାଜୀବର ତଣ୍ଟି ଚିପି ଧରିଲା। ରାଜୀବର ନିଦ ଭାଙ୍ଗିଗଲା। ରାଜୀବ ଛଟପଟ ହେଉଥାଏ ଏବଂ ସେ ସ୍ତ୍ରୀ ଲୋକଟି କହୁଥାଏ, ଅନୁରାଗ, ମୁଁ ତୋତେ ଏତେ ସହଜରେ ମାରିବିନି, ମୁଁ ତୋତେ କଷ୍ଟ ଦେଇ ଦେଇ ମାରିବି କହି ଜୋରରେ ହସୁଥାଏ। ରାଜୀବ ଭୟରେ ଚିତ୍କାର କରୁଥାଏ ଏବଂ ବଞ୍ଚାଅ ବଞ୍ଚାଅ କହି ଡାକୁଥାଏ। କିଛି ସମୟ ପରେ ସେ ସ୍ତ୍ରୀ ଜଣ କୁଆଡ଼େ ଉଭାନ ହୋଇଗଲା। ରାଜୀବ ଖଟରୁ ଓହ୍ଲାଇ ପଡ଼ିଲା ଏବଂ ସେଦିନ ରାତିରେ ମଧ୍ୟ ସେ ଭୟରେ ଘର କୋଣରେ ଅନିଦ୍ରା ହୋଇ ରହିଲା। ଭୟରେ ତା ହାର୍ଟ ବିଟ୍ ଜୋରରେ ଦୌଡ଼ୁଥାଏ ଏବଂ ତା ଦେହରୁ ଗମ ଗମ ଗରମ ଝାଳ ବହୁଥାଏ। ସେ କିଛି ଜାଣିପାରୁନଥାଏ ତା ସହିତ ଏସବୁ କ'ଣ ହେଉଛି। ପ୍ରତ୍ୟେକ ଦିନ ରାତିରେ ତା ସହିତ ଏମିତି ହେବାକୁ ଲାଗିଲା ଏବଂ ସେ ସ୍ତ୍ରୀ ଜଣକ ଆସି ତାକୁ ପ୍ରତ୍ୟେକ ଦିନ ରାତିରେ ମାଡ଼ି ବସୁଥାଏ। ତେଣୁ ରାଜୀବ ଆଉ ରାତିରେ ଶୋଉନଥାଏ। ଅନିଦ୍ରା ରହି ରହି ରାଜୀବର ଦେହ ଦିନକୁ ଦିନ ଖରାପ ହେବାକୁ ଲାଗିଲା। ତା ଦେହ ପୁରା କଳା ପଡ଼ିଗଲା। ତେଣୁ ସେ ଭୟରେ ସେ ଘରେ ଆଉ ରହିଲାନି, ରାସ୍ତା କଡ଼ରେ ଆସି ରହିବାକୁ ଲାଗିଲା। ଏମିତି କିଛି ଦିନ ରାଜୀବ ରାସ୍ତା କଡ଼ରେ କାଟିଦେଲା। ଦିନେ ରାଜୀବ ସେହି ରାସ୍ତା କଡ଼ରେ ମୁହଁକୁ ଶୁଖାଇ ବସିଥାଏ। ଏହି ବାଟରେ ଜଣେ ଅଘୋରୀ ତାନ୍ତ୍ରିକ ବାପା ଯାଉଥିଲେ। ସେ ତାନ୍ତ୍ରିକ ବାପା ରାଜୀବକୁ ଦେଖି ତା ପାଖକୁ ଆସିଲେ ଏବଂ ରାଜୀବକୁ କହିଲେ, ପୁଅ, ତୋ ଜୀବନ ପ୍ରତି ବିପଦ ଅଛି, ଯଥାଶୀଘ୍ର ତୋର ପ୍ରତିକାର କରିବାକୁ ପଡ଼ିବ, ନହେଲେ ସେ ଦୁଷ୍ଟ ଆତ୍ମା ତୋ ଜୀବନ ନେଇଯିବ। ରାଜୀବ ତାନ୍ତ୍ରିକ ବାବାଙ୍କର କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା ଏବଂ ତାନ୍ତ୍ରିକ ବାବାଙ୍କୁ କହିଲା, ବାବା, ମୋତେ ରକ୍ଷା କରନ୍ତୁ, ସେ ସ୍ତ୍ରୀ ଠାରୁ ମୋତେ ରକ୍ଷା କରନ୍ତୁ। ତାନ୍ତ୍ରିକ ବାବା କହିଲେ, ସେ ସ୍ତ୍ରୀର ଆତ୍ମା ହେଉଛି ଗୋଟେ ଅତୃପ୍ତ ପ୍ରେତାତ୍ମା। ସେ କାହିଁକି ତୋତେ ମାରିବାକୁ ଚାହୁଁଛି ତାହା ଜାଣିବାକୁ ହେଲେ ଆମକୁ ଯକ୍ଷିଣୀ ସାଧନ କରିବାକୁ ପଡ଼ିବ। ଯକ୍ଷିଣୀ ହିଁ ସେ ସ୍ତ୍ରୀ ବିଷୟରେ ସବୁକିଛି କହିପାରିବ ଏବଂ ତୋ ସମସ୍ୟାର ସମାଧାନ ହେବ। ତାନ୍ତ୍ରିକ ବାବାଙ୍କ କଥା ଶୁଣି ରାଜୀବ କହିଲା, ବାବା, ଜଲ୍ଦି ଯକ୍ଷିଣୀ ସାଧନ କରନ୍ତୁ, ନହେଲେ ସେ ସ୍ତ୍ରୀ ମୋତେ ଜୀବନ ନେଇଯିବ। ରାଜୀବର କଥା ଶୁଣି ତାନ୍ତ୍ରିକ ବାବା କହିଲେ, ଯକ୍ଷିଣୀ ସାଧନ କରିବା କୌଣସି ସରଳ କାର୍ଯ୍ୟ ନୁହେଁ। ଯକ୍ଷିଣୀକୁ ଥରେ ଡାକିଲେ ତା ମନସ୍କାମନା ପୂରଣ ନ କଲେ ସେ ତୋ ପାଇଁ ମଧ୍ୟ ବିପଦ ସୃଷ୍ଟି କରିପାରେ। ରାଜୀବ ସେ ସ୍ତ୍ରୀକୁ ଏତେ ଭୟ କରିସାରିଥିଲା। ସେ ବାବାଙ୍କୁ କହିଲା, ବାବା, ମୁଁ ପାରିବି, ଯକ୍ଷିଣୀର ସବୁ ମନସ୍କାମନା ମୁଁ ପୂରଣ କରିପାରିବି। ତାନ୍ତ୍ରିକ ବାବା ତାପରେ ରାଜୀବକୁ କହିଲେ, ଆଜି ରାତିରେ ମୁଁ ଶ୍ମଶାନରେ ଥିବି, ତୁ ସେଠାକୁ ନିଶବ୍ଦ ରାତ୍ରିରେ ଯିବୁ, ସେଠାରେ ଆମେ ଯକ୍ଷିଣୀର ସାଧନ କରିବା। ବନ୍ଧୁଗଣ, କାହାଣୀ ଏଠାରେ ସରିନାହିଁ। ସେ କ'ଣ ଯକ୍ଷିଣୀ ସାଧନ କରିପାରିବେ? ଯକ୍ଷିଣୀର କ'ଣ ମନସ୍କାମନା ସେ ପୂରଣ କରିପାରିବେ? ସେ କ'ଣ ସେ ସ୍ତ୍ରୀଠାରୁ ସମସ୍ୟାର ସମାଧାନ ହେବ? ତାହା ଆମେ ନିଶ୍ଚିନ୍ତ ଜାଣିବା, କିନ୍ତୁ ଏହି ଅଧ୍ୟାୟରେ ନୁହେଁ, ତୃତୀୟ ଅଧ୍ୟାୟରେ। ସେଥିପାଇଁ ତୃତୀୟ ଅଧ୍ୟାୟ ଦେଖିବା ନିମନ୍ତେ ଏ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଦେଖା ହେବା ଏକ ନୂତନ ଅଧ୍ୟାୟରେ।